ଫ୍ରେଣ୍ଡସ୍, ମୁଁ ମନୀଷା। ଆପଣଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆସିଛି, କୋବି ଚିଲି। ତ ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ। ଫୁଲକୋବିକୁ ମୁଁ ଏଠି ଧୋଇକି ରଖିଦେଇଛି। କ୍ୟାପ୍ସିକମ୍ 2ଟା ମୁଁ ଏଠି କାଟି ନେଇଛି। ପିଆଜ 3ଟା ମୁଁ ଏଠି ଛୋଟ ଛୋଟ ପିସ୍ କରି କାଟିଛି ଆଉ ଟମାଟୋ ଗୋଟେ କାଟି ନେଇଛି। ଅଦା ରସୁଣ ପେଷ୍ଟ ମୁଁ ଏଠି ନେଇଛି। କଞ୍ଚା ଲଙ୍କା ମୁଁ ଗୋଟେ ଟିକ ଟିକ କରି କାଟି ଦେଇଛି। ରସୁଣ 8ରୁ 10 କୁଲ ଏମିତି କାଟିକି ରଖିଦେଇଛି। ଅଦାକୁ ବି ମୁଁ କୋରି ନେଇଛି, 1 ଇଞ୍ଚ ଅଦା। ଆଉ ଏଠି ଗୋଲମରିଚ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି, କଲର୍ ଭଲ ଆସିବ। ଆଉ ହଳଦୀ ଗୁଣ୍ଡ ମୁଁ ଏଠି ନେଇଛି, ଅଳ୍ପ ଟିକେ ପକାଇବା। ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ ମୁଁ ନେଇଛି। ଆଉ ଏଠି ଫ୍ରିଡ଼ମ୍ର ତେଲ ମୁଁ ଏଠି ନେଇଛି। ଆଉ ଏଠି କର୍ଣ୍ଣଫ୍ଲୋର୍ ମୁଁ ନେଇଛି। କୋବିଟାକୁ ଆମେ ଛାଣିବା। ମୁଁ ଏବେ କର୍ଣ୍ଣଫ୍ଲୋର୍ ଏଥିରେ ଦେଇଦେଇଛି। ଆଉ ଏଥିରେ ଲୁଣକୁ ଆମେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ 1 ଚାମଚ, ତାକୁ ଆମେ ଆଡ଼୍ କରିବା ଏଠି। ତାପରେ ଆମେ କାଶ୍ମୀରୀ ରେଡ଼୍ ଚିଲିଟା ଦେବା ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ ଏଠି ପକାଇବା। ଅଳ୍ପ ପାଣି ଦେଇ ଆମେ ୟାକୁ ସବୁ ଗୋଳେଇ ନେବା। ଗୋଟେ କଡ଼େଇ ବସେଇ ଏଠି ଆମେ କିଛି ତେଲ ନେବା କୋବି ଗୁଡ଼ା ଛାଣିବା ପାଇଁ। ତେଲକୁ ଭଲ ଭାବେ ତାତିବାକୁ ଦେବା। ତାପରେ ଏବେ ଆମେ ରଖିଥିବା କୋବି ସବୁ ପକାଇବା। ଏବେ ଛାଣିଦେବା ଭଲ ଭାବେ, କଲର୍ ଆସିବ ଯେମିତି। ଏଠି ମୁଁ ସବୁ କୋବିକୁ ଛାଣି ରଖିନେଇଛି। ଏବେ ଆମେ ଚିଲି କରିବା। ଚିଲିରେ ଏଠି ମୁଁ ତେଲ, ଏଠି ମୁଁ ହାଫ୍ ଚାମଚ ଚିନି ପକାଇଛି, କଲର୍ ଆସିବ। ଆଉ ଲଙ୍କାକୁ ଏଠି ମୁଁ ପକାଇ ଦେଉଛି। ରସୁଣ ଅଦା ଯାହା ରଖିଥିଲି ସବୁ ପକାଇଦେଲି। ଆଉ ଏଠି ଆକୁ ଆମେ ଏବେ ଭଲ ଭାବେ ଘାଣ୍ଟି ନେବା। ତାପରେ ଆମେ ସବୁ ପିଆଜ ଆଉ କ୍ୟାପ୍ସିକମ୍କୁ ବି ପକାଇବା। ଟିକେ ରସୁଣଟା ହେଇ ଆସିଲାଣି। ଏବେ ଆମେ ଏଠି ପିଆଜକୁ ପକାଇବା। ପିଆଜକୁ ଆମେ ନରମ ହେବାକୁ ଦେବାନି, ନହେଲେ ଚିଲିଟା ଭଲ ଲାଗିବନି। ତ ଏଠି ଆମେ ଏବେ କ୍ୟାପ୍ସିକମ୍କୁ ବି ପକାଇଦେବା। କ୍ୟାପ୍ସିକମ୍ଟାକୁ ବି ଆମେ ଅଳ୍ପ ଭାଜିବା, ବେଶୀ ଭାଜିବାନି। ଆଉ ଏଠି ଆମେ ଏବେ ଟିକେ ଲୁଣ ପକାଇଦେବା। ଆଉ ଟମାଟୋକୁ ଆମେ ଯେଉଁ କାଟିକି ରଖିଥିଲେ, ତାକୁ ବି ଏଠି ଆମେ ପକାଇଦେବା। ଏବେ ଆମେ ଏସବୁକୁ ମିଶାଇ ନେବା ଆଉ ଏଥିରେ ରଖିଥିବା କାଶ୍ମୀରୀ ଚିଲିକୁ ପକାଇବା ଆଉ ଭଲ ଭାବେ ଘାଣ୍ଟି ନେବା। ଆଉ ଏହାପରେ ଆମେ ଟମାଟୋ ସସ୍ ଆଉ ଚିଲି ସସ୍କୁ ଏଠି ପକାଇବା। 1 ଚାମଚ କର୍ଣ୍ଣଫ୍ଲୋର୍କୁ ମୁଁ ଏଠି ପାଣି କରିଦେଇଛି। ଏବେ ମୁଁ ଏଥିରେ କୋବିକୁ ପକାଇଦେବି ଆଉ ଆକୁ ଭଲ ଭାବେ ଏବେ ମିଶାଇ ନେବା। ଆମର ଏବେ ଚିଲି ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇବା ଆଉ ଏଥିରେ ଟିକେ ଚିନି ପକାଇବା। ମୁଁ ହାଫ୍ ଚାମଚ ଚିନି ଏଠି ପକାଇଛି, କାହିଁକିନା ମିଠା ନ ଲାଗିଲେ ଭଲ ଲାଗିବନି ଚିଲିଟା। ଆଉ ରାଗ ମିଠା ମିଶିକି ଲାଗିଲେ ଟିକେ ଟେଷ୍ଟଟା ଅଲଗା ଲାଗିବ। ଏବେ ଆମେ ଚିଲିଟାକୁ ପ୍ଲେଟ୍ରେ ସର୍ଭ କରିବା ଆଉ ଟେଷ୍ଟ କରି କହିବା ଯେ କେମିତି ଲାଗୁଛି। ଆପଣମାନେ ବି ମୋତେ ଜଣାନ୍ତୁ ମୋ ରେସିପି ଆପଣଙ୍କୁ କେମିତି ଲାଗିଛି। ଯଦି ଭଲ ଲାଗିଛି ତ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। କମେଣ୍ଟ କରିବାକୁ ଜମା ଭୁଲିବେନି, ଲାଇକ୍ କରିବାକୁ ବି ଜମା ଭୁଲିବେନି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ରହୁଛି, ନମସ୍କାର।